ଓମ୍ ସାଇରାମ, ଜୟ ସାଇରାମ। ଯାହା କିଛି ମୁଁ ଗ୍ରହଣ କରେ, ତାର 100 ଗୁଣା ଅଧିକ ଫେରସ୍ତ କରେ। ଉଦାର ହୃଦୟରେ ବିନମ୍ରତା ସହକାରେ ଆଦର ଓ ସହାନୁଭୂତି ପୂର୍ବକ ଦାନ କର। ବିଶ୍ୱାସ ପୂର୍ବକ ଦାନ କର। ଏହା ବ୍ୟତୀତ ଦାନ ବ୍ୟର୍ଥ ଅଟେ। ପୂର୍ବଜନ୍ମର ଶୁଭକର୍ମ ଯୋଗୁଁ ମନୁଷ୍ୟ ଦେହ ପ୍ରାପ୍ତ ହୋଇଛି। ଯଦି ତାର ସାହାଯ୍ୟରେ ଏ ଜୀବନରେ ଭକ୍ତି ଓ ମୋକ୍ଷ ମିଳେ, ତେବେ ମନୁଷ୍ୟ ଦେହ ସାର୍ଥକତା ଲାଭ କରେ। ମୁଁ ସମସ୍ତଙ୍କୁ ଦୟା ଓ ପ୍ରେମରେ ରକ୍ଷା କରେ। ମସଜିଦର ଫକୀର ବହୁତ ଦୟାଳୁ ଅଟନ୍ତି। ସେ ସମସ୍ତ ରୋଗରୁ ମୁକ୍ତି କରିଦେବେ। ଯିଏ ଯେତେ ଦୁଃଖ ଓ ପୀଡ଼ିତ ହୋଇଥିଲେ ମଧ୍ୟ ଏହି ମସଜିଦର ପାହାଚରେ ଚଢ଼ିଲା ମାତ୍ରେ ସୁଖୀ ହୋଇଯିବେ। କେବଳ ତୁମେ ଯଦି ସାଇ ସାଇ ନାମ ସ୍ମରଣ କର, ତେବେ ମୁଁ ତୁମକୁ ଭବସାଗରରୁ ଉଦ୍ଧାର କରିଦେବି। ମୁଁ ଏହି ମସଜିଦରେ ବସି ଅସତ୍ୟ ବଚନ କହେ ନାହିଁ। ମୋ କଥା ଏକାଗ୍ର ଭାବେ ଶୁଣିଲେ ତୁମର ନିଶ୍ଚିତ ଲାଭ ହେବ। ଯେଉଁ ଅହଙ୍କାରୀ ସର୍ବଦା ବିଷୟାସକ୍ତ ରହେ, ତା ଉପରେ ଗୁରୁ ଉପଦେଶ ଓ ଶିକ୍ଷାର କୌଣସି ପ୍ରଭାବ ପଡ଼ିବ ନାହିଁ। କଣିକା ମାତ୍ରେ ଲୋଭ ମନ ମଧ୍ୟରେ ଥିଲେ ସମସ୍ତ ସାଧନା ବ୍ୟର୍ଥ ହୁଏ। ଲୋଭ ଥିବା ସ୍ଥାନରେ ବ୍ରହ୍ମଚିନ୍ତନ ବା ଧ୍ୟାନ ହୋଇପାରେ ନାହିଁ। ଓମ୍ ସାଇରାମ, ଜୟ ସାଇରାମ।